ପ୍ରେମ ହିଁ ଏହି ସଂସାରର ଭିରୁକୁ ସାହସୀ କରେ ମୁଖକୁ ବାଚାଳ କରେ ଆତ୍ମା ଓ ପରମାତ୍ମାର ମହାମିଳନ ଘଟେ ବାୟୁ ସାଗରରେ ମଣିଷ ବୁଡ଼ି ରହିଛି ବାୟୁ ହିଁ ମଣିଷର ଜୀବନ ଏହା ମଣିଷର କଳ୍ପନାର ବାହାରେ ମଣିଷ ଅନୁଭବ କରିପାରେ ନାହିଁ ସେପରି ମଣିଷ ଶିଶୁ ଅନନ୍ତ ମହା ପ୍ରେମ ସିନ୍ଧୁରେ ବାସ କରୁଅଛି ଏହା ମନୁଷ୍ୟ ପ୍ରତ୍ୟୟ କରିପାରିବ ନାହିଁ ଏ ଜଗତରେ ପ୍ରେମ ବିନା ମୁହୂର୍ତ୍ତ ବଞ୍ଚିବା ଅସମ୍ଭବ ପାର୍ଥିବ ଜଗତର ମାୟାରେ ମଣିଷ ଅନନ୍ତ ପ୍ରେମ ସିନ୍ଧୁକୁ ଭୁଲିଯାଏ ଅନନ୍ତ ପ୍ରେମ ପାତ୍ର ପାତ୍ର ଜ୍ଞାନ ନାହିଁ ପାପି ପୁଣ୍ୟାତ୍ମାର ଭେଦ ନାହିଁ ଅନ୍ତଚକ୍ଷୁରେ ଦେଖିଲେ ପ୍ରାଣ ପୁରୀ ଉଠିବ ହୃଦୟରୁ ପ୍ରେମ ନିର୍ଗତ ହୋଇ ଉଠିବ ସେଇ ଅନନ୍ତ ପ୍ରେମ ମୟଙ୍କ ପାଦ ପଦ୍ମରେ ଲୋଟି ପଡ଼ିବାକୁ ମନ ଅସ୍ଥିର ହୋଇ ଉଠିବ ସଂସାରର ଭାବ ଭାବନା ନିନ୍ଦା ଅପମାନ ସବୁ ମୁହୂର୍ତ୍ତକ ମଧ୍ୟରେ ଦୂର ହୋଇଯିବ ତେଣୁ ମଣିଷର ପ୍ରେମ ଓ ପ୍ରାଧାନ କର୍ତ୍ତବ୍ୟ ତାଙ୍କରି ଶ୍ରୀଚରଣରେ ଉତ୍ସର୍ଗ ହେବ ବିନା ଯୁକ୍ତି ତର୍କରେ ଫଳାଫଳ ଚିନ୍ତା ନ କରି ପ୍ରେମାସ୍ପଦଙ୍କ ଚିହ୍ନି ନେବା ଉଚିତ ଈଶ୍ୱର ପାଷାଣ୍ଡ ଓ ପାପି ମହାଭୟ ସଦୃଶ ମହାଭୟ ବ୍ରଜ୍ର ମୁଦିତ ଦୁର୍ବୃତ୍ତକୁ ସୁବୃତ କରିବା ପାଇଁ ଅନେକ ସମୟରେ ସେ ମୂର୍ତ୍ତିର ପ୍ରୟୋଜନ ହୁଏ ଏହା ନିରାଟ ସତ କଥା ତେବେ ତାହାରି ମଧ୍ୟରେ ଶରୀର ପ୍ରେମ ଲୁତ୍କାୟିତ ରହିଛି ଭକ୍ତି ସାଧୁ ନିକଟରେ ସମସ୍ତ ଆଚରଣ ମାୟାଫଳକ ହଟିଥାଏ ତେଣୁ ପ୍ରେମର ସ୍ୱରୂପ ତାଙ୍କ ପାଖରେ ଫୁଟି ଉଠେ वल प्रेम स्वरूप न्यानले पवित्रता लाभ हुने भय निहित अझ भय हितकारक प्रेमास्पदको प्रेमले भय रह उचित येमर धर्म उदाहरण स्वरूप सतीको पवित्र रखे स्वामी शासन र भय एकम्र पति प्रेम ताहु सेवा तत्पर कर्तव्य परायण शुद्धाचारले आबद्ध रखे ପତିର ମୁଖ ଦର୍ଶନ ସତୀର ସ୍ୱର୍ଗ ତେବେ ପତିର ବିରସ ବଦନ ସତୀ ନାରୀକୁ ସଂଯାତ କରି ରଖେ ସେଥିପାଇଁ ଭାରତର ଶତ ଶତ ପତିବ୍ରତା ରମଣୀ ମୃତ୍ୟୁର ଭୟଙ୍କର ଯାତନାକୁ ତୁଚ୍ଛମଣି ପ୍ରଜ୍ୱଳିତ ଚିତାରେ ଅକାତରରେ ପ୍ରାଣ ବିସର୍ଜନ କରୁଥିଲେ ତେଣୁ ପ୍ରେମ ହିଁ ପବିତ୍ରତାର ପ୍ରକୃତ ପଥ ପ୍ରେମର ଧର୍ମ ହିଁ ସର୍ବଶ୍ରେଷ୍ଠ ଧନ ଯେଉଁଠାରେ ଏହାର ବିପରୀତ ଭାବ ରହିଅଛି ସେଠାରେ ପ୍ରେମ ନାହିଁ ସେଠାରେ ପ୍ରେମ ସ୍ଥାନରେ ଆଉ ଗୋଟିଏ ବିକୃତ ବସ୍ତୁ ରାଜତ୍ୱ କରୁଛି ଅଗ୍ନି ଅଛି ଅଥଚ ଉତ୍ତାପ ନାହିଁ ସ୍ୱର୍ଗ ସୂର୍ଯ୍ୟ ଅଛନ୍ତି ଅଥଚ ଆଲୋକ ନାହିଁ ଏହା ଯେପରି ଅର୍ଥ ଶୂନ୍ୟ তাহার প্রেম অছি অথচ পবিত্রতা নাহি সেইপরি অর্থ শূন্য তেণু প্রেম ও পবিত্রতা নিরবচ্ছিন্ন একত্র বাস করতে কাচখণ্ড কেবি হীরা নাই। না কাচখ ধরি মানুষ ভাবে মুীরা ধরছি কাচকু কণ জ্যোতি নির্গত কাচর কণ জ্যোতি নির্গত হব হুয়ে ভ্রান্তি সৃষ্টি পারে। କିଛି ସମୟ ପରେ କ୍ରାନ୍ତି ଦୂର ହୁଏ ଓ କାଚ ମୂଲ୍ୟ କାଚ ହୋଇ ରୁହେ ମିଥ୍ୟା ଜିନିଷର ଚାକଚକ୍ୟ ବେଶୀ ଦିନ ରହେ ନାହିଁ ତେବେ ଆମର ଏ ସଂସାରରେ କାଚର ଆଦର ବେଶୀ ଶସ୍ତା ପାଇଁ ମଣିଷ କାଚ ଗିଲଟିର ବ୍ୟବହାର ଗିଲଟିର ବ୍ୟବହାର କରେ ଅଳିକ ପଦାର୍ଥକୁ ସାର ବୋଲି ମନେ କରେ କାଚ କ୍ଷଣଭଙ୍ଗୁର ହେଲେ ମଧ୍ୟ ମଣିଷ ଆଦର କରେ ଶେଷରେ ହତସ୍ମୀର କାଳ କାଟେ ଏଇ ଅପରିଣାମ ଦର୍ଶୀର ପରିଚୟ ଯେତେ ବୁଝାଇଲେ ମଧ୍ୟ ମଣିଷ ବୁଝେ ନାହିଁ ହୀରା ବଦଳରେ କାଚ ବା ଗିଲଟି ପ୍ରତି ବେଶୀ ଆସକ୍ତ ହୁଏ ପରମେଶ୍ୱରଙ୍କଠାରେ ପ୍ରାଣ ନିମଗ୍ନ ହେଲେ ଆତ୍ମବିଶ୍ୟୁତ ହୁଏ ଓ ପ୍ରକୃତ ସୁଖ ମିଳେ ଅନ୍ୟମାନଙ୍କ କ୍ଷୁଦ୍ର ଆଶା କ୍ଷୁଦ୍ର ଭାବ ଅନନ୍ତ ଆଡ଼କୁ ଗତି କରେ ଏହି କଥାକୁ ଲକ୍ଷ୍ୟ କରି ଜଣେ ବିଜ୍ଞ ବ୍ୟକ୍ତି କହିଥିଲେ ଅଙ୍ଗାର ଭଙ୍ଗୁର ବସ୍ତୁ ତଥା ଇନ୍ଦ୍ରିୟ ଭୋଗ ମଣିଷକୁ ଅନନ୍ତ ପଥରୁ ବିଚ୍ୟୁତ କରେ ଜଳ ଭ୍ରମରେ ମରିଚିକା ସୃଷ୍ଟି କରେ ହୀର ଜଳନ୍ତ ଅଙ୍ଗାର ଖଣ୍ଡ ହୋଇଯାଏ ସ୍ୱର୍ଣ୍ଣହାର ଭାଳଭୁଜଙ୍ଗ ହୋଇଯାଏ ପାର୍ଥିବେ ସେଥିପାଇଁ କୁହାଯାଏ ଅନନ୍ତ ପ୍ରେମରେ ଦୀକ୍ଷିତ ନହେଲେ ମାନବାତ୍ମାର ସୁଖ ନାହିଁ ଶକ୍ତି ନାହିଁ ଗତି ନାହିଁ ମୁକ୍ତି ନାହିଁ ଦୁର୍ବୃତ୍ତି ମାନବ ଏକଥା ବୁଝି ସୁଦ୍ଧା ବୁଝେ ନାହିଁ ପ୍ରାବନ୍ଧିକ ବିଶ୍ୱନାଥ କର ପୃଥିବୀର ନର ନାରୀଙ୍କ ହୃଦୟରେ ଦେବଭାବ ଉଦ୍ରେକ ହେବା ପାଇଁ କାମନା କରିଛନ୍ତି ପୃଥିବୀର ନର ନାରୀ ଅସାର ପରିହାର କରି ପ୍ରକୃତ ଲକ୍ଷ୍ୟପଥ ଅବଲମ୍ବନ କରନ୍ତୁ ବୋଲି କାମନା କରିଛନ୍ତି ଶାଶ୍ୱତ ପ୍ରେମ ପ୍ରାପ୍ତି ହୋଇ ପୃଥିବୀ ସ୍ୱର୍ଗରେ ପରିଣତ ହେବ ବୋଲି କାମନା କରିଛନ୍ତି କଠିନ ଶବ୍ଦ ସୋପାନ ସ୍ତର ବା ପାହାଚ ଅସ୍ତିତ୍ୱ ସ୍ଥାୟିତ୍ୱ ମହାତ୍ମା ଇମୋସନ୍ ଯିଏକି ପାର୍ଶ୍ୱ ଦାର୍ଶନିକ ପ୍ରାଣୀପୁଞ୍ଜ ମାନେ ପ୍ରାଣୀ ସମୂହ अन्तर्निहित मे अन्तर भिर र परिपोषक मे प्रतिपोषण जो वैभूमा तत्खम मे अनन्तन्त हि सुख नाल्पे सुखमस्ती मे अनन्त छडा सुख नै सिन्धु मे समुद्र आत्मविस्मृत मे आत्महरा बा विहोल निमग्न मजिजि ब्रह्माण्डर अधीश्वर मे परमेश्वर अल्प ज्ञान सम्पन्न स्त्री मे ନିନ୍ଦର୍ଶନ ମାନେ ପରିଚୟ ପ୍ରେମ ସିନ୍ଧୁ ମାନେ ପ୍ରେମର ସାଗର ଶ୍ରୀଚରଣ ମାନେ ପାଦ ପଦ୍ମ ହୀରକ ମାନେ ହୀରା ବା ମୂଲ୍ୟବାନ ଧାତୁ ସମୁଜ୍ୱଳ ମାନେ ଉଜ୍ଜଳ ଗିଲଟି ମାନେ ଅସାର ଧାତୁ ହା ହତସ୍ମି ମାନେ ହା ହୁତାସ ଦୁର୍ଦ୍ଦଶା ମାନେ ଖରାପ ଦଶା କାଳଭୁଜଙ୍ଗ ମାନେ କାଳ ସର୍ପ ଦୀର୍ଘ ଦମି ପ୍ରଶ୍ନ ଉତ୍ତର ଅନନ୍ତପ୍ରେମ ପ୍ରବନ୍ଧରେ ଅନ୍ତର୍ନିହିତ ଶାଶ୍ୱତ ଦର୍ଶନ ସମ୍ପର୍କରେ ଆଲୋଚନା କର କିମ୍ବା ଅନନ୍ତ ପ୍ରେମ ଶାଶ୍ୱତ ଓ ପବିତ୍ର ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର ଅନନ୍ତ ପ୍ରେମ ପ୍ରବନ୍ଧର ପ୍ରାବନ୍ଧିକ ବାଗ୍ମୀ ବିଶ୍ୱନାଥ କର ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟର ଜଣେ ବିଶିଷ୍ଟ ପ୍ରାବନ୍ଧିକ ସେ ଜଣେ ବ୍ରାହ୍ମବାଦୀ ବ୍ୟକ୍ତିତ୍ୱ ସେ ପ୍ରବନ୍ଧ ସାହିତ୍ୟର ଭୀଷ୍ମ ବିତାମ ସେ ସଂସାରକ ସଂସ୍କାରକ ଓ ସଂଗଠକ ଉଣବିଂଶ ଶତାବ୍ଦୀର ଶେଷ ପାଦରୁ ବିଂଶ ଶତକର ତୃତୀୟ ଦଶକ ପର୍ଯ୍ୟନ୍ତ ସେ ଥିଲେ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଭାଗୀରଥ ଉଣେଇଶହ ଚଉଷଠି ମସିହା ଡିସେମ୍ବର ଚବିଶ ତାରିଖରେ କଟକ ଜିଲ୍ଲା ମହାଙ୍ଗା ଅନ୍ତର୍ଗତ ମୂଳ ବସନ୍ତ ଗ୍ରାମରେ ଜନ୍ମ ସଂସ୍କୃତ ସାହିତ୍ୟରେ ତାଙ୍କର ଥିଲା ଗଭୀର ପାଣ୍ଡିତ୍ୟ ଉତ୍କଳ ସାହିତ୍ୟ ଉଣେଇଶହ ସତାଅଶୀ पत्रकार संस्कारक प्राबन्धिक विविध प्रबन्ध पुस्तक प्राबन्धिक जीवन र महान अवदान आलोच्य अनन्त प्रेम प्रबन्धी बाग्मी विश्वनाथ कर विविध प्रबन्ध पुस्तक आनित ଏହି ପ୍ରବନ୍ଧରେ ପ୍ରାବନ୍ଧିକ ଅନନ୍ତ ପ୍ରେମ ସ୍ୱରୂପ ଓ ପବିତ୍ରତା ସମ୍ପର୍କରେ ଆଲୋଚନା କରିଛନ୍ତି ପ୍ରେମ ଦୁଇ ପ୍ରକାରର ପାର୍ଥିବ ପ୍ରେମ ବା ସାଂସାରିକ ପ୍ରେମ ବା ଆଳିକ ପ୍ରେମ ଆଉ ଗୋଟିଏ ହେଲା ଅନନ୍ତ ପ୍ରେମ ବା ସ୍ୱର୍ଗୀୟ ପ୍ରେମ ଯାହାକି ଶାଶ୍ୱତ ପ୍ରେମ ସ୍ୱର୍ଗୀୟ ପ୍ରେମ ମାନବ ଜୀବନର ସାରବସ୍ତୁ ଏହି ପ୍ରେମ ମାନବ ଜୀବନର ଚରମ ଲକ୍ଷ୍ୟ ଏହି ପ୍ରେମର ପ୍ରାପ୍ତି ହିଁ ପ୍ରକୃତ ଜୀବନ ଯେଉଁଠାରେ ଏହି ପ୍ରେମ ସେଇଠାରେ ଜ୍ଞାନ ପବିତ୍ରତା ବାଧ୍ୟତା ଓ କର୍ତ୍ତବ୍ୟନିଷ୍ଠ ରହିଛି ସ୍ୱର୍ଗୀୟ ପ୍ରେମରେ ମାନବ ହୃଦୟକୁ ସ୍ୱର୍ଗୀୟ ପ୍ରେମ ମାନବ ହୃଦୟକୁ ଭେଦଭାବ ଶୂନ୍ୟ କରେ ଓ ଏହା ସ୍ୱାର୍ଥ ବିବର୍ଜିତ କିନ୍ତୁ ପାର୍ଥିବ ପ୍ରେମ ଭେଦଭାବ ଯୁକ୍ତ ଅଳିକ ଓ ସ୍ୱାର୍ଥ ସର୍ବସ୍ୱ ଏହା ପ୍ରକୃତ ଜୀବନ ନୁହେଁ ଏ ଅଜ୍ଞାନ ଓ ଅପବିତ୍ର ଏଥିରେ ମୁଁ ତୁ ଅଛି ଛୋଟ ବଡ ଅଛି କିନ୍ତୁ ଅନନ୍ତ ପ୍ରେମରେ ଛୋଟ ବଡ ନାହିଁ କି ମୁଁ ତୁ ନାହିଁ ପ୍ରେମ ହଉଛି ପ୍ରକୃତ ମନୁଷ୍ୟତ୍ୱ ପ୍ରେମ ବିନା ପ୍ରକୃତ ମନୁଷ୍ୟତା ସମ୍ଭବ ନୁହେଁ ପ୍ରେମ ଶୂନ୍ୟ ହୃଦୟ ପ୍ରେତ ବିଶାଚର ଲୀଳା ଭୂମି ଯାହା ଇନ୍ଦ୍ରିୟ ଶକ୍ତି ଜଡିତ ତାହା ପ୍ରେମ ନାମର ଯୋଗ୍ୟ ନୁହେଁ ଏହାକୁ ପ୍ରେମ ନୁହେଁ ଯାହା ଏହାକୁ ପ୍ରେମ ନୁହେଁ ତାହା କାମ ମହାତ୍ମା ଇମର୍ସନ କହିଛନ୍ତି ଯେ ଜଗତରେ ଯାହା ମନକୁ ଆକର୍ଷଣ କରେ ସେଥିରେ କିଛି ପ୍ରୟୋଜନ ନାହିଁ ଝଉଁରେ ପ୍ରୟୋଜନ ଅଛି ତାହା ମନକୁ ଆକର୍ଷଣ କରେ ରାସାରାଶି ଘଟଣା ଅଗଣିତ ପ୍ରାଣୀପୁଞ୍ଜ ମଧ୍ୟରେ କେତେଗୁଡ଼ିଏ ମୋ ମନରୁ କଦଚା କଦାଚ ଅନ୍ତର ହୁଏ ନାହିଁ କାହିଁକି ଏଗୁଡ଼ିକ ସ୍ମୃତି ମଧ୍ୟରେ ଜାଗ୍ରତ ଥାଏ ତାହାର କାରଣ ମୁଁ ଜାଣିନାହିଁ ତଥାପି ଏହା ନିଶ୍ଚିତ ଯେ ସେମାନଙ୍କ ସଙ୍ଗେ ମୋର ସମ୍ବନ୍ଧ ଅଛି ଆତ୍ମା ସାଥିରେ ପରମାତ୍ମାଙ୍କ ନିଶ୍ଚିତ ନିତ୍ୟ ସମ୍ବନ୍ଧ ଏହା ପ୍ରକୃତିର ଅଦ୍ଭୁତ କୌଶଳ ମଣିଷର ଅନ୍ତର୍ନିହିତ ପ୍ରତ୍ୟେକ ବୃତ୍ତି ସ୍ଵର୍ଗୀୟ ସୋପାନ ତାହା ଦେବତ୍ୱ ଲାଭର ଉପାୟ ସୁତରା ଯେଉଁ ପ୍ରେମ ମାନବ ହୃଦୟର ସର୍ବଶ୍ରେଷ୍ଠ ବୃତ୍ତି ମଧୁର ସମ୍ବନ୍ଧର ମୂଳ ତାହା ସ୍ୱର୍ଗୀୟ ପ୍ରେମ ଅନନ୍ତ ପଥରେ ଅଗ୍ରସର କରାଏ ପ୍ରାଣକୁ ଅନନ୍ତ ପ୍ରେମର ମହତ୍ତର କରାଏ ଉଚ୍ଚତର ଲକ୍ଷ୍ୟ ସାଧନାର ପ୍ରବୃତ୍ତ କରାଏ ସଂକୀର୍ଣ୍ଣତାର ସୀମା ମଧ୍ୟରେ ନିବଦ ନ ରହି ବୃହତ୍ତର କରାଏ ହୃଦୟର ପ୍ରୀତିକୁ ପ୍ରସାରିତ କରେ ତାହା ସ୍ୱର୍ଗୀୟ ବସ୍ତୁ ଯାହା ସଂକୀର୍ଣ୍ଣ ଓ ସଂକୁଚିତ ତାହା ନରକର ବସ୍ତୁ ଏହା ବିକୃତ ପ୍ରେମ ଉପନିଷଦର ଗୋଟିଏ ବକ୍ତବ୍ୟରେ ଉଲ୍ଲେଖ ଅଛି ତାହା ହେଲା ଯୋ ବଇ ଭୂମା ତତ୍ ନାଳପେ ସୁଖ ମସ୍ତି ଅର୍ଥାତ୍ ପ୍ରେମ ହେଉଛି ଅନନ୍ତ ଏହି ଅନନ୍ତ ହେଉଛି ସୁଖ ଅନନ୍ତ ଛଡା ସୁଖ ନାହିଁ ଯାହା ଚିରନ୍ତନ ଶାଶ୍ୱତ ମାନବାତ୍ମାକୁ ପରିତୃପ୍ତ କରେ ଯାହା ପୁରୁଣା ହୁଏ ନାହିଁ ଧରୁ ଧରୁ ଭାଙ୍ଗିଯାଏ ନାହିଁ ତାହା ଶାଶ୍ୱତ ପ୍ରେମ ମାନବ ପ୍ରାଣରେ ଅଫୁରନ୍ତ ସୁଖ ପ୍ରଦାନ କରେ ହୃଦୟ ପ୍ରସାରିତ ହୁଏ ନୟନରୁ ପ୍ରେମାଶ୍ରୁ ବର୍ଷଣ କରେ ପ୍ରାଣ ସ୍ୱର୍ଗର ଆନନ୍ଦ ଲାଭ କରେ ଈଶ୍ୱର ଅନନ୍ତ ଶକ୍ତିଶାଳୀ ଈଶ୍ୱର ଯେପରି ଅନନ୍ତ ଶକ୍ତିର ଆଧାର ସେପରି ତାଙ୍କ ପ୍ରେମର ଆଧାର से अनंत ब्रह्मांड ब्रह्माण्डले अधीश्वर हेले अणु पर्यंत पर्यन्त भूली भुली ना दुखी धनी पंडित मूर्ख पापी पुण्यात्मा समस्तै ता प्रेम भाव प्रसारित जीवता माता स्वामी सुहृद समर्पित हुए प्रेम एका संसार को साहस करे मुख को बाचा करे प्रेम जीवन र सर्वस्व दुई आत्मा मध्य मिलन स्थापन करे स्वर्गीय प्रेम वास्तविक ମହାପରିବର୍ତ୍ତନ ସଂଗଠନ କରେ ଛୋଟ ବଡ଼ ଉଚ୍ଚ ନୀଚ ଗଣନା ପ୍ରେମ ନିକଟରେ ଅସମ୍ଭବ ସେ ଛୋଟ ବଡ଼ ବିଚାର କରେ ନାହିଁ ତେବେ ପୃଥିବୀରେ ସ୍ୱାର୍ଥ ଜଡ଼ିତ ପ୍ରକୃତ ବିକୃତ ପ୍ରେମର ନିଦର୍ଶନ ସର୍ବାଧିକ ଯେପରି ବାୟୁମଣ୍ଡଳ ମଧ୍ୟରେ ମନୁଷ୍ୟ ବୁଡ଼ି ରହିଛି ସେପରି ଅନନ୍ତ ପ୍ରେମ ସିନ୍ଧୁରେ ମାନବ ବୁଡ଼ି ରହିଛି ନା ଯେପରି ମନୁଷ୍ୟ ବଞ୍ଚି ପାରିବ ନାହିଁ ସେପରି ପ୍ରେମ ବିନା ମଣିଷ ମୁହୂର୍ତ୍ତ ବଞ୍ଚି ପାରିବ ନାହିଁ ପାର୍ଥିବ ମୁହଁରେ ମଣିଷ ଭୁଲିଯାଏ ଏହା ମଣିଷର ଦୁର୍ବଳ ମୁହୂର୍ତ୍ତ ମହାଭୟ ବଜ୍ର ମୁଦ୍ୟତେ ବୋଲି ଗୋଟିଏ ବାଣୀ ଉଲ୍ଲେଖ ଅଛି ପାର୍ଥିବ ଜଗତରେ ମଣିଷ ପବିତ୍ର ରହିବାକୁ ପ୍ରୟାସୀ ହୁଏ ନାହିଁ ସେଥିପାଇଁ ଈଶ୍ୱର ମହାକାଳ ଓ ବଜ୍ର ସଦୃଶ ଅର୍ଥାତ୍ ପାପି ପାସଣ୍ଡ ପାଇଁ ସେ ମହାଭୟଙ୍କର ତେଣୁ ପ୍ରେମ ହିଁ ପବିତ୍ରତାର ପ୍ରକୃତ ପଥ ପ୍ରେମ ହିଁ ପ୍ରେମ ଧର୍ମ ଯେଉଁ ପ୍ରେମ ଧର୍ମ ଯେଉଁଠାରେ ଏହାର ବିପରୀତ ଭାବ ସେଠାରେ ନାହିଁ